ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ରାମ ଓ କୃଷ୍ଣ। ରଜା ଓ ରାଣୀ ଉଭୟ ଭିନ୍ନ ଭିନ୍ନ ଠାକୁରଙ୍କ ଭକ୍ତ ଥିଲେ। ଯେମିତି ରଜା ଥିଲେ ରାମଙ୍କର ଭକ୍ତ ଏବଂ ରାଣୀ ଥିଲେ କୃଷ୍ଣଙ୍କର ଭକ୍ତ। ଦିନକର କଥା, ରଜା ରାଣୀଙ୍କ ମଧ୍ୟରେ ଏକ ବିବାଦ ହେଲା ଏବଂ ସେଇ ସମୟରେ ଅକସ୍ମାତ ଯଦୁମଣି ଉପସ୍ଥିତ ହେଇଗଲେ। ରଜା ଯଦୁମଣିକୁ ଆଦେଶ ଦେଲେ, "ଯଦୁମଣି, ଆପଣ ଏମିତି ଏକ କାବ୍ୟ ରଚନା କରନ୍ତୁ, ଯାହା ରାମଙ୍କ ଉଦ୍ଦେଶ୍ୟରେ ଓ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସମାନ ଥିବ।" ଯଦୁମଣି ଟିକେ ଭାବିଲେ ଏବଂ ଉତ୍ତର ଦେଲେ ବା ନିଜର କାବ୍ୟ ରଚନା କଲେ ଏମିତି: "କୁଜା ନାରୀ ତୁଲେ ପୀରତି କରି, ପାଣିରେ ପର୍ବତ ରଖିଲେ ହରି।" ଅର୍ଥାତ୍ କୁ ଅର୍ଥାତ୍ ପୃଥିବୀ, ଯା ଅର୍ଥାତ୍ ଜାତ। ପୃଥିବୀରୁ ଜାତ ମା ସୀତାଙ୍କ ସହିତ ପୀରତି କରି ଭଗବାନ ରାମ ତାଙ୍କୁ ବଞ୍ଚାଇବା ପାଇଁ ପାଣିରେ ଅର୍ଥାତ୍ ସମୁଦ୍ରରେ ପଥର ରଖିଲେ। ସେମିତି ସେଇ କଥା ବା କୁଜା ନାରୀ ତୁଲେ ପୀରତି କରି, ପାଣିରେ ପର୍ବତ ରଖିଲେ ହରି, ଅର୍ଥାତ୍ କୁବୁଜା ନାରୀର ସହିତ ସ୍ନେହ ସମ୍ବନ୍ଧ ସ୍ଥାପନ କରି ଭଗବାନ କୃଷ୍ଣ ପାଣି ଅର୍ଥାତ୍ ହସ୍ତ, ନିଜ ହାତରେ ପର୍ବତକୁ ଟେକି ଧରିଥିଲେ। ଦୁଇ ଜଣଙ୍କ ଉଦ୍ଦେଶ୍ୟରେ, ଦୁଇ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କାବ୍ୟ ବା ଗୋଟିଏ ପଦ କେମିତି ସମାନ କରିପାରୁଥିଲେ, ଏଇ ଥିଲା ଯଦୁମଣି ମହାପାତ୍ରଙ୍କର ମହାନତା। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ ପେଢୀ ନେଇ। ସେ ଯାଏ ରହିଲି, ନମସ୍କାର।